ନମସ୍କାର। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, ଏବଂ ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆମେ କଥା ହେବା ମକର ରାଶିର କିଭଳି ରହିବ ବୃହସ୍ପତି ଚଳନ, ଶୁଭ ଅଶୁଭ କ'ଣ ରହିବ ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 3 ମେ ମାସ 2024 ମସିହା ଶୁକ୍ରବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି 10। ଶତଭିଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10:07-11:43 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆପଣ କରିବେ ନାହିଁ। ଶୁଭ ସମୟ ହେଉଛି 5:20-6:11 ପର୍ଯ୍ୟନ୍ତ ଅଛି। 7:02-8:31 ପର୍ଯ୍ୟନ୍ତ ଅଛି। 12:09-2:42 ପର୍ଯ୍ୟନ୍ତ ଅଛି। 4:24-6:07 ପର୍ଯ୍ୟନ୍ତ ଅଛି। 7:36-8:55 ପର୍ଯ୍ୟନ୍ତ ଅଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା ଧନୁ ମୀନ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବ ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷରାଶି, ବିଭିନ୍ନ ପ୍ରକାରର କାର୍ଯ୍ୟ ଆଜି ମନ ଭିତରକୁ ଆସିବ। ସବୁ ଭାବିଥିବେ ଏଇଟା କରିବି, ତାପରେ ଏ କାର୍ଯ୍ୟ କରିବି, ସେ କାର୍ଯ୍ୟ କରିବି, ସବୁ କାର୍ଯ୍ୟ ଭାବିବେ। ତା ଭିତରେ କୌଣସି ଏକ କାର୍ଯ୍ୟରେ ଗୋଟେ ଦୁଇଟା କାର୍ଯ୍ୟ ଆପଣଙ୍କର ଷ୍ଟାର୍ଟିଂ ପିରିୟଡ଼ରୁ ହିଁ ପ୍ରୋବ୍ଲେମ୍ ଆସିବ, କିନ୍ତୁ ତାପରେ କିଛି କାର୍ଯ୍ୟ ଆପଣଙ୍କର ହେବ। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥ ଆସିବ, ଭଲରେ ହେଉ ମନ୍ଦରେ ହେଉ, କୌଣସି ଏକ ଅର୍ଥ ଜୋର ଜବରଦସ୍ତି ଜିଦି, ମାନେ ଆପଣଙ୍କର ଆକ୍ଚୁଆଲି ପାଇବାର ହକ୍ ଥିବ, କିନ୍ତୁ ବେଳେବେଳେ ଆମେ ଉଦ୍ଧାର ଦେଇଥାନ୍ତି କିନ୍ତୁ ପାଇବାକୁ କଷ୍ଟ ହୋଇଥାଏ। ସେଇଭଳି ଭାବରେ ସ୍ୱ ଅର୍ଜିତ ଧନ ନୁହେଁ, ଆମର ଯେଉଁଟା ମୁଖ୍ୟ ବାଲାନ୍ସ, ସପୋଜ୍ ଆମେ ଜବ୍ କରିଛନ୍ତି ତା'ର ସାଲାରୀ, ସେଇଟା ନୁହେଁ ଯେଉଁଟା ଆପଣ କାହାକୁ ଦେଇଛନ୍ତି ବା କୌଣସି ଭାବରେ ଆପଣଙ୍କର କିଛି ଗୋଟେ ପାଇବାର ହକ୍ ଅଛି ସେଇଟା। ହକ୍ ମାନେ ଦୁଇ ପ୍ରକାରର ଧନ ଅଛି। ମୁଁ ଆପଣଙ୍କୁ ଆପଣଙ୍କର ନିଜର ସ୍ୱ ଅର୍ଜିତ ଧନ କଥା କହୁନି। ଆପଣଙ୍କର କିଛି ଫାଷ୍ଟରୁ କିଛି ଅର୍ଥ କାହାକୁ ଦେଇଥିବେ, ତା'ର ରିଟର୍ଣ୍ଣ ହେଲା, କିଛି ଇଣ୍ଟରେଷ୍ଟ ହେଲା, କ'ଣ ଗୋଟେ ଏମିତି ସେ ଧନର ଉପରେ ଆପଣଙ୍କର କିଛି ଆସିବ, ଆଉ ସେଇଟା ଟିକେ ଜୋର ଲଗେଇଲେ ଆସିବ। ତା ଉପରେ ଆପଣ କିଛି ଆକ୍ସନ୍ ନେବେ, ତା ଉପରେ ଆକ୍ସନ୍ ମାନେ ନେଗେଟିଭ୍ର ନାହିଁ, ମାନେ କହିବେ, ସପୋଜ୍ କାହାକୁ ଆପଣ ଦେଇଛନ୍ତି ନା ସେଇଟା ତାଙ୍କୁ କହିବାକୁ ପଡ଼ିବ କି ମୋର ଦରକାର ଅଛି କି ଏଇ ଟାଇପ୍ର କିଛି ଗୋଟେ, ସେଭଳି କିଛି ରହିବ, କିନ୍ତୁ କଷ୍ଟରେ ଟିକେ ଆସିବ ଆପଣଙ୍କ ପାଖକୁ। ସେମିତି ଆଜିର ଦିନଟା କେମିତି ତ ଆପଣଙ୍କର ମାନେ କଥାଟାକୁ ଜୋର ଲଗେଇବେ, ମନି ରିଲେଟେଡ଼୍ ଥିବ, କିଛି ଜିନିଷ ପାଇବା ରିଲେଟେଡ଼୍ ଥିବ, ଏହିସବୁ ଜିନିଷ ଆପଣଙ୍କର ଆଜିର ଦିନରେ। ଆଜି ଏଜୁକେସନ୍ ପାର୍ଟ ଆପଣଙ୍କର ଭଲ ରହିବ, ପାଠପଢ଼ାରେ ଆଗ୍ରହ ବଢ଼ିବ। ଆପଣଙ୍କର କୌଣସି ବିଦେଶ ଯିବାର ଅଛି ବା କୌଣସି ଜାଗାରେ କିଛି ଆଡ଼ମିସନ୍ କରିବାର ଅଛି, ସେଟା ଆଡ଼ମିସନ୍ ହେବ ବା ବିଦେଶ ଆପଣ ଯାଇପାରିବେ ବା ଯିବା ପାଇଁ କିଛି ପ୍ଲାନିଂ କରୁଛନ୍ତି, ତା ଉପରେ କିଛି ଇସ୍ୟୁ ଥିଲା ସେଇଟା ଠିକ୍ ହେବ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କର ସହିତ କିଛି ସଂଯୋଗ ଆସିବ ବା ବଡ଼ ଭାଇ ଭଉଣୀଙ୍କ ସହିତ ଆପଣ କେଉଁ ଜାଗାକୁ ବୁଲିବାକୁ ଯିବେ ବା କିଛି ଖୁସି ହେବେ ବା କୌଣସି ଜାଗାରେ ଆଲୋଚନା କରିବେ, କିଛି ଗୋଟେ ଡିଲ୍ ହେବ, କିଛି ବିଜନେସ୍କୁ ଆଗକୁ ନେବେ, କ'ଣ ଗୋଟେ ଭାଇ ଭଉଣୀଙ୍କୁ ନେଇ ତ କିଛି ଗୋଟେ କଥା ଆପଣଙ୍କର ହେବ। କାହାର କେମିତି ସମସ୍ତଙ୍କର ଯେ କିଛି ବିଜନେସ୍ ଡିଲ୍ ଅଛି ସେଇଟା ନୁହେଁ ନା, ତ ସମସ୍ତଙ୍କର ଅଲଗା ଅଲଗା ରହିଛି, ସେମିତି ଭାଇ ଭଉଣୀ ନିଜର କଜିନ୍ ତ ସେମାନଙ୍କ ସହିତ କିଛି ଗୋଟେ କଥା ଆଲୋଚନା ହେବ। ଆପଣଙ୍କର ମାଆଙ୍କ ଠାରୁ ଆପଣଙ୍କୁ ଆଜି ଧନ ମିଳିବ। ଆପଣଙ୍କର ଯଦି ଘରର ଭଡ଼ା ସବୁ ଲାଗିଥିଲା, ମାର୍କେଟ କମ୍ପ୍ଲେକ୍ସ ଥିଲା, ଆପଣଙ୍କର ଟ୍ରାଭେଲର ଥିଲା, କାର୍ଯ୍ୟ କରୁଥିଲେ, ଟ୍ରାଭେଲ ଟୁରିଜିମ୍ ଉପରେ କାର୍ଯ୍ୟ କରୁଥିଲେ, ଆପଣଙ୍କର ଯଦି ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା ବା ତା ଉପରେ କାର୍ଯ୍ୟ କରୁଥିଲେ, ଏସବୁଥିରେ ଆପଣ ଆଜି ବହୁତ ଲାଭବାନ ରହିବେ। ଏସବୁ ଦିଗରୁ ଆପଣଙ୍କୁ ଆଜି ଅର୍ଥ ଆସିବ। ଅତି କମ୍ରେ ଦୁଇଟାର ଦିଗରେ ଧନ ଆସିବ ଆଜି ଆପଣଙ୍କୁ, ଗୋଟେ ନାହିଁ ଦୁଇଟାର ଆସିବ ଆଜି ଅତି କମ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ହାର୍ଡ଼ୱାର୍କ କରିବେ, ଆପଣଙ୍କର ପରିଶ୍ରମ ବହୁତ ଅଧିକ ରହିବ। ଯେତିକି ହିସାବରେ ଆପଣଙ୍କର କାର୍ଯ୍ୟର କାର୍ଯ୍ୟ କରିବା କଥା ସେହି ଅନୁସାରେ କାର୍ଯ୍ୟ କରିପାରିବେ,
ତାଠୁ ଅଧିକ କାର୍ଯ୍ୟ ମଧ୍ୟ କରିପାରିବେ। ପରିଶ୍ରମ ବହୁତ ଅଧିକ ରହିବ। ନିଜ କାର୍ଯ୍ୟକୁ ସୁନ୍ଦର ଭାବରେ ଏନ୍ଜୟ ମଧ୍ୟ କରିବେ। ଇଣ୍ଟରଭ୍ୟୁ ବହୁତ ଭଲ ହେବ। ଟ୍ରାନ୍ସଫର୍ କିଛି ହୋଇପାରେ। ଅପରଚ୍ୟୁନିଟି କିଛି ଆପଣଙ୍କ କ୍ୟାରିୟର ରିଲେଟେଡ୍ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ମନ ଭିତରେ ଆପଣଙ୍କର କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ବହୁତ କିଛି ଘଟଣା ଆପଣଙ୍କର ଲାଇଫରେ ପରିବର୍ତ୍ତନର ମୋଡ଼ ନେବ। ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି ଜାଗାରେ ଯେତେ ମିଟିଂ ଆଜି ଆପଣଙ୍କର ହେଉଛି ବା ଆପଣଙ୍କର ସିନିୟରଙ୍କ ସହିତ କିଛି ବସିକି ଆଲୋଚନା କରୁଛନ୍ତି, କମ୍ୟୁନିକେସନ୍ରେ ନା ଟିକିଏ କିଛି ଗ୍ୟାପ୍ ଯେମିତି ପ୍ରୋବ୍ଲେମ୍ ନ ହୁଏ ଆପଣଙ୍କ ସାଇଡ଼୍ରୁ। ଆପଣଙ୍କର ସିନିୟର ହାୟର ଅଥରିଟି ଅଛନ୍ତି, ସେ ଆପଣଙ୍କୁ ଡାକିଛନ୍ତି, କ'ଣ ଗୋଟେ କଥା ହେବେ। ସେ ଜାଗାରେ ଆପଣ ମାନେ ଠିକ୍ ଜିନିଷଟା ହିଁ କହିବେ, କୌଣସି ଜିନିଷ ଭୁଲ୍ ଇନଫର୍ମେସନ୍ ଦେବେନି ବା ଆଖିକୁ ଆଖିରେ ମିଶେଇକି ହିଁ କଥା ହେବେ। କୌଣସି ଭୁଲ ହେଇଥିବ ମାନି ନେବେ ଆଜି, ନହେଲେ ସେଇଟା ଭବିଷ୍ୟତରେ ଆପଣଙ୍କୁ ପ୍ରୋବ୍ଲେମ୍ ପକେଇବ। ଭୁଲ ସ୍ୱୀକାର କରିନେବେ ଆଜି ସିନିୟର ପାଖରେ, ସିନିୟର ଯିଏ ଥିବେ କୌଣସି ଡିପାର୍ଟମେଣ୍ଟରେ ଆପଣ ହୁଅନ୍ତୁ, କ'ଣ ପ୍ରଫେସନ୍ ଆପଣଙ୍କର ହେଉ, ଆପଣ ଯଦି କେଉଁଠି କୌଣସି ଜବ୍ କେବେ ବଡ଼ ଛୋଟ ନଥାଏ, କର୍ମ ମାନେ କର୍ମ କେବେ ବି ଛୋଟ ବଡ଼ ନୁହେଁ। ତେଣୁ ଆପଣଙ୍କର କମ୍ୟୁନିକେସନ୍ର ଗ୍ୟାପ୍ ହେଲା ବା ଯେକୌଣସି ଜାଗାରେ ଆପଣଙ୍କର ଇନକମ୍ର ସୋର୍ସ ଅଛି, ଆପଣ ସେ ଜାଗାରେ କମ୍ୟୁନିକେସନ୍ କଥା କରୁନାହାନ୍ତି, ସେ କ୍ଷେତ୍ରରେ ଆପଣଙ୍କର ସେ ଜବ୍ ଚାଲିଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆଜି କମ୍ୟୁନିକେସନ୍ର ଗ୍ୟାପ୍ରେ ଆପଣଙ୍କର ଜବ୍ର ପ୍ରୋବ୍ଲେମ୍ ଯେମିତି ନ ହୁଏ ସେଥିପ୍ରତି ପୁରା ଧ୍ୟାନ ରଖିବେ। ଆଜି ଆପଣଙ୍କର ପାଖାପାଖି ଜାଗାର ଯାତ୍ରାଟା କଷ୍ଟ ରହିବ। ଯଦି ଆପଣ କୌଣସି ସରକାରୀ କ୍ଷେତ୍ରରେ ଅଛନ୍ତି ତେବେ ଆପଣଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶିକ୍ଷାରେ ଉନ୍ନତି ଆସିବ ଏବଂ ତା ସହିତ ଯଦି ଏୟାରଲାଇନ୍ସରେ ଆପଣ ଜବ୍ କରିଛନ୍ତି ଆପଣଙ୍କ ପାଇଁ ଭଲ ଭାବରେ ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ନିଜ ଶରୀରରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ଭାଗ୍ୟ ଚମକିବ, ଭାଗ୍ୟର ପରିବର୍ତ୍ତନ ହେବ। ବହୁତ କିଛି କଷ୍ଟକୁ ଆପଣ ଏଡ଼େଇ ଦେଇ ଆଗକୁ ମଧ୍ୟ ବଢ଼ିବେ। ଖୁସି ଆପଣଙ୍କ ଭିତରେ ବହୁତ ରହିବ। ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ମିଳିବ। ଅପରଚ୍ୟୁନିଟି ନିଶ୍ଚୟ ଭାବରେ କିଛି ଆସିବ। ଆଜି ଆପଣଙ୍କର ଯଦି ଆପଣ କୌଣସି ହୋଟେଲର ଅଛି, ବିଜନେସ୍ ଅଛି ବା ଆପଣଙ୍କର ସବୁ କୌଣସି ବି ପାଠ୍ୟପୁସ୍ତକର ମାନେ ଏଜୁକେସନ୍ ରିଲେଟେଡ଼୍ର ବିଜନେସ୍ ରହିଛି, ଆପଣଙ୍କର ବୁକ୍ସ ରହିଲା, କିଛି ଯେତେ ସବୁ ଆଧ୍ୟାତ୍ମିକ ବୁକ୍ସ ରହିଲା, ଆପଣଙ୍କର ପୂଜାର ବିଜନେସ୍ ହେଉଛି ବା ଆପଣଙ୍କର ସବୁ ଭଗବାନଙ୍କଠି ଲାଗୁଥିବା ଯେତେ ସବୁ ପୂଜା ଜିନିଷର ବିଜନେସ୍ ଅଛି, ଆପଣଙ୍କର ଏ ବିଜନେସ୍ରୁ ଆପଣଙ୍କୁ ଅର୍ଥ ଆସିବ। ଆଜି ପିତାଙ୍କର କୌଣସି ଏକ ଟିକେ ମନ ଦୁଃଖକୁ ନେଇ ଆପଣଙ୍କ ଭିତରେ ଚିନ୍ତା ବଢ଼ିଯିବ। ଆଜି ଅପରଚ୍ୟୁନିଟି ମଧ୍ୟ ନିଶ୍ଚୟ ଭାବରେ କିଛି ଆପଣଙ୍କର ପାଖକୁ ଆସିବ। କିଛି ଜିନିଷକୁ ଆପଣ ଚଏସ୍ କରିବେ, କିଛି ସାମାନ୍ୟ ହାଲକା ଟିକେ ଦୁଃଖ ରହିବ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ହେଉ, ଜେଜେବାପାଙ୍କୁ ନେଇକି ହେଉ ବା କୌଣସି ଜାଗାରେ ଆପଣଙ୍କର ଭଗବାନଙ୍କର ପୂଜାର ଦର୍ଶନ କରିବାର ଥିଲା, ସେଇଟା ଲେଟ୍ ହୋଇପାରେ ବା ଆପଣଙ୍କୁ କୌଣସି ପୂଜା ସ୍ଥାନରେ ଏମିତି କିଏ କ'ଣ କହିବେ ଆପଣଙ୍କୁ ମନ କଷ୍ଟ ଲାଗିବ, ସେମିତି କିଛି ରହିଛି। କିନ୍ତୁ ଆପଣ ପୂଜାପାଠ ବହୁତ ଭଲରେ କରିବେ, ଦିନ ଭଲ ଅଛି। କୌଣସି ଜାଗାରେ ଗୁରୁଜନ ବ୍ୟକ୍ତିଙ୍କ ଠାରୁ କୌଣସି ଟିକେ ମନ କଷ୍ଟ ହେଲା ଭଳି କଥା କେହି କହିପାରନ୍ତି, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଆମେ ଆମ ହିସାବରେ ରହିବା, ଆମେ କିଛି ଗାଇଡ଼ଲାଇନ୍ ବାହାରକୁ ଯିବାନି। ଗୁରୁଜନଙ୍କ ସାମ୍ନାରେ, ଗୁରୁଙ୍କ ସାମ୍ନାରେ ଆଶ୍ରମ ଯଦି ଯାଇଛନ୍ତି ସେ ଜାଗାର ନୀତି ନିୟମକୁ ମାନିବେ, କୌଣସି ଜାଗାରେ କାହାକୁ ଥଟା ମଜା ଠାରୁ ନିଜକୁ ଦୂରେଇ ରଖିବେ, ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ରଖିବେ ତେବେ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ 8, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ଟେନସନ୍ ଭିତରେ ରହିବେ, ମନ ଆଜି ଭଲ ଲାଗିବନି। କେତେ କିଏ ମିଠା କଥା କହୁ, କିଏ କେତେ ମିଠା ଖାଇବାକୁ ଦେଉ, କିଏ କେତେ ଅର୍ଥ ଦେଉ, କିଏ କେତେ ପ୍ରକାରର ବି ଖୁସି ଦେଉ, କିନ୍ତୁ ଆପଣଙ୍କ ମନ କେଉଁଠି ନା କେଉଁଠି ଅତୀତର କଥାକୁ ନେଇ, ପୁରୁଣା କଥାକୁ ନେଇ ଭାବନା ଚିନ୍ତନା ଭିତରେ ରହିବ। ଆଜି ହେଲ୍ଥ ଖରାପ ହୋଇଯାଇପାରେ, ଅର୍ଥକୁ ନେଇ ଚିନ୍ତା ବଢ଼ିବ, ଅର୍ଥ ମଧ୍ୟ ସମସ୍ୟା ଭିତରେ ରହିବ। କୌଣସି ଅର୍ଥ ପାଇବାର ଥିଲା, ମିଳିବା କଷ୍ଟ, ମିଳିବ ଯଦି ସେଇଟା ପୁଣି ବହୁ ଝାମଲାରେ ମିଳିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଗୁରୁଜନଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ମନ ଭିତରେ ବିଭିନ୍ନ ପ୍ରକାରର
ଚିନ୍ତା ବଢ଼ିବ, ଭୟ ମନ ଭିତରେ ରହିବ, ସମସ୍ୟା ଯୁକ୍ତ ରହିଛି ଦିନଟି, ଦେଖି ଚାହିଁ ଚଳିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ, ଆପଣଙ୍କର ଇନଭେଷ୍ଟ ବିଜନେସ୍ରେ ହେବ। ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ, ବା ପାର୍ଟନରଙ୍କୁ ହିଁ କିଛି ଉପହାର ଦିଅନ୍ତୁ, ବା ପାର୍ଟନରଙ୍କ ପାଇଁ ଆପଣଙ୍କୁ କିଛି ଅର୍ଥ ପେ କରିବାକୁ ପଡ଼ିବ କୌଣସି ଜାଗାରେ। ବିବାହର ପ୍ରସ୍ତାବକୁ ନେଇ ଚିନ୍ତା ବଢ଼ିବ, ଇଚ୍ଛା ବିରୁଦ୍ଧରେ ବିବାହ, ଏଭଳି କିଛି ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ ଯେଉଁଟାକି ଆପଣଙ୍କ ମନ ଭିତରେ ଚିନ୍ତା ଲାଗି ରଖିବ। କୌଣସି ଏକ ଅପରଚ୍ୟୁନିଟି ହାତକୁ ଆସିବା ଆଗରୁ ଚାଲିଯିବ। କୌଣସି ଏକ ଘଟଣାରେ ସନ୍ଦେହ ବୃଦ୍ଧି ହେବ ଏବଂ ସତ୍ୟତା ପାଇଲା ପରେ ଆପଣଙ୍କୁ କଷ୍ଟ ଲାଗିବ। ଯାତ୍ରାର କଷ୍ଟ ରହିଛି, ଆପଣଙ୍କୁ ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କୁ ଆପଣଙ୍କର ଖର୍ଚ୍ଚ, ଆପଣଙ୍କର ବିଜନେସ୍, ଏଇ ତିନୋଟି ଯାକ ଜିନିଷରେ ଆଜି ଆପଣ ଛନ୍ଦି ହୋଇଯିବେ। ଆପଣଙ୍କୁ କୌଣସି ପ୍ରକାରର ଘଟଣା ଆପଣଙ୍କ ମନକୁ ଆଘାତ ଦେଇପାରେ, ଚିନ୍ତା ଭିତରେ ରହିବେ, ଟେନସନ୍ କିଛି ରହିଛି, ଏଜୁକେସନ୍ରେ ବାଧାପ୍ରାପ୍ତ ରହିବ, ଷ୍ଟୁଡେଣ୍ଟମାନଙ୍କର ଶିକ୍ଷା। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଶ୍ଚିମ ଦିଗରେ ଗୋଟେ ଚାମଚ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନ ଚିନ୍ତାରେ ରହିବ, ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ, ଅଚାନକ ଭାବରେ ଦେହ ଖରାପ ହୋଇଯାଇପାରେ, ଅର୍ଥର କଷ୍ଟ ରହିଛି, ଲାଭବାନ ହୋଇପାରିବେନି। କୌଣସି ଜାଗାରେ ଅର୍ଥ ଆସିଥିବ ତାକୁ ଲୋନ୍ରେ ଦିଅନ୍ତୁ, ବା ଚୋରିରେ ଯାଉ, ବା କେହି ଆପଣଙ୍କଠୁ ଠକିକି ନେଇଯାଉ, ଏଭଳି କିଛି ଆପଣଙ୍କର ରହିବ। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଡିଷ୍ଟର୍ବ ରହିବେ, କୌଣସି ଏକ ଜାଗାରେ ଆପଣ ଜାମ୍ ରହିଛି, ମାନେ କେମିତି କୁହନ୍ତୁ ତ, ମାନେ ବହୁତ ଗହଳି, କିନ୍ତୁ ଆପଣଙ୍କୁ ଏତେ ଏକା ଲାଗିବ, ଏତେ ଖାଲି ଲାଗିବ ଯେଉଁଟାକି ଆପଣ ସେଇଟା ଇମାଜିନ୍ କରିପାରିବେନି। ଶତ୍ରୁର ପୀଡ଼ା ରହିଲା, ସ୍ୱାସ୍ଥ୍ୟର ସମସ୍ୟା ରହିଲା, କୌଣସି ଜାଗାରେ ମନ ନ ଲାଗିବା, ଭୟଭୀତ ହୋଇଯିବା, ଉଦ୍ଭଟ ଚିନ୍ତା ମନକୁ ଆସିବା, ଏସବୁ ପ୍ରକାରର ଟେଣ୍ଡେନ୍ସି ଗୁଡ଼ାକ ସବୁ ଆଜି ଆସିବ। ମନ ଭଲ ରହିବ ନାହିଁ, ଡିଷ୍ଟର୍ବ ରହିବେ, ଦେଖି ଚାହିଁ ଚଳିବେ, ନିଜର କେୟାର୍ ନେବେ, ନିଜକୁ ଭଲ ପାଇବେ, ନିଜର କଥାକୁ ମନରେ ଗୁରୁତ୍ୱ ଦେବେ, ନିଜକୁ ଗୁରୁତ୍ୱ ଦେବେ। ଯେଉଁ କଥା ଆଜି ଆପଣଙ୍କୁ କଷ୍ଟ ଦେବ, ଯେଉଁଟା କଥା ଆପଣଙ୍କୁ ପ୍ରୋବ୍ଲେମ୍ରେ ଦେବ, ଯେଉଁଥିରେ ଭ୍ୟାଲ୍ୟୁ ନାହିଁ କିଛି, ତା ପଛରେ ପଡ଼ିବେ ନାହିଁ, ବୁଝିପାରୁଛନ୍ତି ନା, ଯେଉଁଟାକି ଆପଣଙ୍କ ଇମୋସନ୍କୁ ଡ୍ରେନ୍ କରାଉଛି, ସେଆଡ଼କୁ ଆଜି ଯିବେନି, ସେଆଡ଼କୁ ଯିବେ ମାନେ ଆପଣଙ୍କୁ କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳରାଶି, ମନ ଖୁସି ରହିବ, ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ଇଚ୍ଛା କରିବେ, ଏବେ ଆପଣଙ୍କର ବହୁ ସୁନ୍ଦର ଭାବରେ ପାଠ ପଢ଼ିବେ, ସୁନ୍ଦର ଭାବରେ ଆପଣ ପେଣ୍ଟିଂ କରିବେ, ବହୁତ ଭଲ ରୋଷେଇ ବି କରିପାରିବେ, ବାଡ଼ି ବଗିଚା ସଫା କରିଦେବେ, ଘରର କଥା ମାନିବେ, ଜବ୍ କରିବେ, ଏମିତି ମାନେ ଆପଣ ମଲ୍ଟିପୁଲ୍ କାର୍ଯ୍ୟ କରିବେ ଆଉ ତାକୁ ବହୁତ ଖୁସିର ସହିତ ଆପଣ କରିବେ, ମଲ୍ଟିପୁଲ୍ କାର୍ଯ୍ୟ କରିବେ ଆଉ ବହୁତ ଖୁସିର ସହିତ କରିବେ। ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ, ଆପଣଙ୍କର ସନ୍ତାନ କ୍ଷେତ୍ର ମାନେ ସନ୍ତାନମାନଙ୍କ ସହିତ ବୁଲାବୁଲି କରିବା, ବା ସନ୍ତାନର ଦେହ ଖରାପ ଥିଲା ଠିକ୍ ହୋଇଯିବା, ଏସବୁ ଭଲ, ଏସବୁ ଆପଣଙ୍କ ପାଇଁ ଭଲ ରହିବ। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ସପିଂ ବହୁତ ଭଲ କରିବେ, ଖୁସି ଆପଣଙ୍କ ଜୀବନରେ ଆସିବ, କିନ୍ତୁ ସବୁ ଭିତରେ ଆପଣ ସବୁ ବୁଲାବୁଲି କରିବେ, ତା'ପରେ ଭାବିବେ ଆଜି ନ ଯାଇଥିଲେ ଭଲ ହେଇଥାନ୍ତା, ଏଇଟା ଯାଇ ଏଇଟା ହେଲା, ସବୁ ଭଲ ଜିନିଷ ପାଇଲା ପରେ ତା'ର ଖରାପକୁ ଆଜି ଆପଣ ବାହାର କରିବେ, ତା ଉପରେ ସବୁ ଭାବିବେ, ଏଭଳି ରହିଛି ଦିନ ଆପଣଙ୍କ ପାଇଁ, ତେଣୁ ଭଲଟା ତା'ର ଆଉ ନେଗେଟିଭ୍ କିଛି ଭାବନ୍ତୁନି କି ଭାବିବେନି କିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ପ୍ରସାଦ ରୂପରେ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଚାରାଶି, ମନରେ ଧର୍ମ ପ୍ରତି ସନ୍ଦେହ ସୃଷ୍ଟି ହେବ, ମାଙ୍କ ସହିତ ମନମାଳିନ୍ୟ ଦେଖାଦେଇପାରେ, ଛାତିରେ ଯନ୍ତ୍ରଣା ଅନୁଭବ କରିବା ଏବଂ ତା ସହିତ କୌଣସି ପ୍ରକାରର ଏସିଡ଼ିଟି ହେଲା, ଥଣ୍ଡା ଜନିତ ସମସ୍ୟା ହେଲା, ବା ଆମର ହେଡ଼୍ର ପ୍ରୋବ୍ଲେମ୍ କିଛି ହେଲା, ଏସବୁ କିଛି ଦେଖାଦେଇପାରେ, ସତର୍କ ରହିବେ, ନିଜର କେୟାର୍ ନେବେ। କୌଣସି ଜାଗାରେ ଗାଡ଼ି ବହୁତ ସ୍ପିଡ଼୍ରେ ଚଲାଇବେ ନାହିଁ, କୌଣସି ଜାଗାରେ ଆପଣ ବହୁତ ସ୍ପିଡ଼୍ର ଗାଡ଼ି, କୌଣସି ସାଙ୍ଗସାଥିକୁ ଭୁଲ ବୁଝିବା କଥାକୁ ମାମଲାକୁ ଠିକ୍ ଭାବରେ ନ ଜାଣି ଏସବୁ କରିବେ ନାହିଁ, ମାନେ କେମିତି କୁହନ୍ତୁ ଦିନ ସାଙ୍ଗ ହେବେ
ହେଇସାରିଲା ପରେ ଝଗଡ଼ା ଲାଗିବେ। ଖାଦ୍ୟ ଖାଇବେ, ଖାଇବାର ଲୋଭ ଥିବ, କିନ୍ତୁ ଖାଇସାରିଲା ପରେ କହିବେ ଏଇଟା ହିଁ ମୋ ଦେହ ଖରାପ କରାଉଛି। ମାଆଙ୍କୁ ଗୋଟେ କଥା କହିଦେବେ, ମାଆ ତା'ର ଯେତେବେଳେ ପ୍ରତିକ୍ରିୟା ରଖିବେ ତା'ର ସେତେବେଳେ ଆପଣଙ୍କର ଅପୋଜିଟ୍ ଷ୍ଟାର୍ଟ ହେବ, ନାଇଁ ଏଇଟା ଏମିତି ସେଇଟା ସେମିତି। ଏଇଭଳି ଭାବରେ ଆପଣଙ୍କର ଦିନ ଆଜି ଘର ଦେଖିବାକୁ ଯିବେ, ଜାଗା କିଣିବାର ଅଛି ଜାଗା ଦେଖିବାକୁ ଯିବେ, ଦେଖିକି ଆସିକି କହିବେ ନାହିଁ ଏଇଟା ଏଇ ଜାଗାଟା ଠିକ୍ ନାହିଁ ସେଇଟା, ମାନେ ଏଇ ଟାଇପ୍ର ଆଜି ଦିନ ଆପଣଙ୍କ ପାଇଁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4। 42% ଭାଗ୍ୟ ଆପଣଙ୍କ ସହିତ ରହିଛି, ମାଆଙ୍କ ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଫୋନ୍ର ପ୍ରୋବ୍ଲେମ୍ ଦେଖାଦେବ, କମ୍ୟୁନିକେସନ୍ ପ୍ରୋବ୍ଲେମ୍ ବହୁତ ରହିବ। ଗୋଟେ ଜିନିଷକୁ ପାଇବା ପାଇଁ ଆପଣଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିବ, ବହୁତ ଜିନିଷ ଆପଣ ପାଇବାକୁ ଚେଷ୍ଟା କଲେ ମଧ୍ୟ କଷ୍ଟ ଆସିବ, ବହୁତ ଲେଟ୍ରେ ଆଜି ଜିନିଷ ଆଜି ଆପଣଙ୍କୁ ମିଳିବ। କଷ୍ଟ ଜୀବନରେ ଆସିବ, ଫୋନ୍ ଭାଙ୍ଗି ଯାଇପାରେ, ଫୋନ୍ରେ ପ୍ରୋବ୍ଲେମ୍ ଦେଖାଦେବ, ବା ଫୋନ୍ ଆଜି ଚାର୍ଜରେ ବସେଇ କଥା ହେବେ ନାହିଁ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ମନମାଳିନ୍ୟ ହୋଇପାରେ, ସମସ୍ୟା କିଛି ରହିବ, କମ୍ୟୁନିକେସନର ପ୍ରୋବ୍ଲେମ୍ ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି, ଗୋମାତାକୁ ଆଜି କିଛି ଲାଲ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବିଜନେସ୍ରୁ ଆପଣଙ୍କୁ ଧନ ଆସିବ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କୌଣସି ଜାଗାରେ ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି, କୌଣସି ଜାଗାରେ ଆପଣଙ୍କର ମନର କଥା କେହି ରଖି ନ ପାରନ୍ତି, ବାଣୀ ପ୍ରଭାବିତ ରହିବ, ମିଥ୍ୟା କଥା ଆଜି ବିଲକୁଲ କହିବେ ନାହିଁ, ଆଜି କହିଲେ ଧରା ପଡ଼ିଯିବେ, କହିବେନି କିଛି, ଚୁପ୍ ରହିଯିବା ଠିକ୍ ରହିବ। ଖାଦ୍ୟର କଷ୍ଟ କିଛି ରହିବ, ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, ମନ ଶାନ୍ତ ରହିବ। ଦାମ୍ପତ୍ୟ ଜୀବନ, ଯଦି ବିବାହ କରିସାରିଛନ୍ତି ପାର୍ଟନରକୁ ନେଇ କିଛି ଟେନସନ୍ ମଧ୍ୟ ବୃଦ୍ଧି ହେବ, ଯଦି ବିବାହଘର କରିନାହାନ୍ତି ବିବାହଘର ପ୍ରସ୍ତାବକୁ ନେଇ ମଧ୍ୟ କିଛି ସମସ୍ୟା ଆସିବ। ନିଜର ସ୍ୱାସ୍ଥ୍ୟକୁ ଜଗିବେ, ବ୍ୟବସାୟ ବୃଦ୍ଧି ରହିଛି, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, କିନ୍ତୁ ସଂଘର୍ଷପୂର୍ଣ୍ଣ ରହିବ। ପରିବାର, କୁଟୁମ୍ବ, ଖାଦ୍ୟ, ସୋର୍ସ, ଧନ ପ୍ରଭାବିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି, ଆଜି ଦୁବରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ, ଜିଦ୍ଦି ମନୋଭାବ ଆଜି ରଖିବେ ନାହିଁ, ଲୋନ୍ ନ କରିବାଟା ଭଲ ରହିବ, ଶତ୍ରୁଙ୍କ ସହିତ ଯୁକ୍ତିତର୍କକୁ ନିଜଠାରୁ ଆଭଏଡ୍ କରିନେବେ। କୌଣସି ଜାଗାରେ ଆପଣ ପୁରା ଫ୍ରି ହୋଇଯାଇଥିଲେ ବା ଆପଣଙ୍କୁ ଭାବୁଥିଲେ କି ମୁଁ ଫ୍ରି ଅଛି ତ ଏଭଳି ଭାବରେ ଫ୍ରିରେ ରହିବି, ଯଦି ଆପଣ କୌଣସି ଭୁଲ କରିଥିଲେ ଏବଂ ଫ୍ରି ଭିତରେ ଥିଲେ ସେଇଟା ଆଜି ଫ୍ରି ହୋଇପାରିବନି, ସେଇଟା ବନ୍ଧନର ଯୋଗ ରହୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି, ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନରାଶି, ଆଜି ମନ ବହୁତ କଷ୍ଟ ରହିବ ଆପଣଙ୍କର, ଚୋରି, ଖର୍ଚ୍ଚ, ପାଦରେ ଆଘାତ, ପାଠପଢ଼ା ପ୍ରତି ଆଗ୍ରହ ନହେବା, ଚିଡ଼ଚିଡ଼ା ମନୋଭାବ ରହିବା, ଏହିସବୁ ରହିବ। ଆପଣଙ୍କୁ ଆପଣଙ୍କର ସନ୍ତାନର ଚିନ୍ତା ଲାଗି ରହିବ, ଆପଣଙ୍କୁ ଆପଣଙ୍କର ଲଭ୍ ଲାଇଫ୍ର ବ୍ରେକଅପ୍ର ଚିନ୍ତା ଲାଗି ରହିବ, ଧୋକା ଖାଇବାର ସମ୍ଭାବନା ବହୁତ ଅଧିକ ରହିଛି। ଆଜି ବୁଲାବୁଲି ବହୁତ ହେବ, ଖର୍ଚ୍ଚ ବହୁତ ହେବ, ପାଦରେ ଆଘାତ ଲାଗିବ, ଟେନସନ୍ ରହିବେ, ବିବାଦୀୟ ପରିସ୍ଥିତି ସହିତ କୌଣସି ନିଶାଦ୍ରବ୍ୟ ଯଦି ନେଉଛନ୍ତି ଆଜି ବହୁତ ଅସୁବିଧା ରହିଛି, ନିଶାଦ୍ରବ୍ୟକୁ ପୁରା ଆଭଏଡ୍ କରନ୍ତୁ ବା ଆପଣଙ୍କୁ ଏହି ନିଶାଦ୍ରବ୍ୟ ଦ୍ୱାରା ହିଁ କୌଣସି ଦଣ୍ଡ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି, ସ୍ରୋତ ଜଳରେ ଆଜି ମସୁର ଡାଲି ଗୋଟେ ମୁଠା ଭସେଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।